खुड़ी हब गोटे पिलाटे हम्म गोटे से दुपता खाए ता खुड़ीटा हम्म गोटे पुतुरा खाई खाई भिତରେ से दुपता खाता दुपता पकेनी दुपता खाऊला पिला दुपता गुणा करे किस कर पकेला हेटा खराब लगलानी दुपता पाँच दुपता पड़े दुपतारा पळेला किस कले दुपतारा जाने ठू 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 करथियो ना हेबे आजस्ट କରିବା କଥା କଣ तार मोड गुटे आ ଯେତେବେଳେ ମୋଡ ହଉଛି କିଏ ଖଇନି ଖାଇଛି ନା ଗୁଟକା ଖାଇଛି ସବୁ ଚଳିଯିବ। ନାଇଁ ଆମେ ଦେଖ ଯେତେ କଳା ବଡି ହଉ କି ଗୋରା ବଡି ହଉ ଯଦି ଆମେ ସାବୁନ ତେଲ ସବୁବେଳେ ଲଗେଇକି ପରିଷ୍କାର ପରିଚ୍ଛନ୍ନ ହବା ଭଲ ବଡିଟା ବି ଭଲ ଦେଖାଯିବ ନିଜକୁ ବି ହାଲକା ଲାଗିବ। ପେଟକୁ ପେଟ ଖାଉଛି ସେମିତି ବଡିଟାକୁ ଆସିବାକୁ ପଡିବ ନା ଖାଲି ମେକଅପ୍ ଇଏ ଲଗେଇଦେଲେ ହେଲା। ତମାନଙ୍କର ମୋଡ ହିଏ ନା ଆଡଜଷ୍ଟ କର ଖାଲି? ମୁଁ ଜାଣିନି ମୋଡ ଫୋଡ ମତେ କିଛି ହୁଏନି ଅଦର କଥା କହିପାରିବିନି। ମୁଁ ଭାବେ ଖାଲି ଆଡଜଷ୍ଟ କରନ୍ତି ବୋଧେ ତାଙ୍କର ପୁଅ ପିଲାମାନଙ୍କର ମୋଡ ହେଇଗଲା ତାଙ୍କର ଇଏ କଲେ ଆଉ ପଛରେ ବୋଧେ ହୁଏ ମୋଡଟା ବୋଧେ ସମସ୍ତଙ୍କର ନାହିଁ କିଛି କିଛି ଛୁଆ ଯୋଉମାନେ ଅଧିକ ଏକ୍ସାଇଟେଡ ଥାନ୍ତି ହେଲେ ସମସ୍ତଙ୍କର ଫାଷ୍ଟ ରୁ ନଥାଏ ନା ଯୋଉରାକ ବେଶୀ କୋଉମାନେ ସେମିତି ଥାଇବ ଯୋଉମାନେ ଆଗରୁ ଟିକେ ପ୍ରମ୍ପ୍ଟ ଥାନ୍ତି କିଛି କିଛି ଛୁଆ ନାହିଁ ପ୍ରାୟରୁ ପ୍ରାୟ ନାହିଁ କିନ୍ତୁ ଯୋଉରା ଟିକେ ଇଏ ବାଲି ଗୁଡାକ ତାଙ୍କର ଅଧିକ ଆସିଛି। ଜାଣିଦବ ଅଟୋମେଟିକ ଯୋଉମାନଙ୍କର ଆଗରୁ ରିଲେସନ ଜାଣିଦବ ଅଟୋମେଟିକ ଦେଖିଲେ ଜଣା ପଡିବ ନା ଚଙ୍ଗ ଚଙ୍ଗ ଇଏ ତମେ ତ ସେ ରିଲେସନସିପ ରେ ହିଁ ଜାଣିଦବ ଯଦି ତମେ ଅଦର ଛୁଆକୁ ଗୋଟେ ବାହା ହେଇଯାଉ ଘରେ ତମକୁ ବାହାଘର କରୁଛନ୍ତି ସେଇ ଟାଇମରେ ତମେ ଅଟୋମେଟିକ ଜାଣିଦବ ଏଟା ରିଲେସନ ଅଛି ତ ତମେ କହି ତ ପାରିବନି ନା ବାହା ତ ହେଇସାରିଲାଣି ନା କହିବ କଣ ଆଡଜଷ୍ଟମେଣ୍ଟ ତମକୁ ଲାଗିବ ଯେ ମୁଁ ତା ସହିତ ଫାଷ୍ଟ ଟାଇମ କରୁଛି ତାକୁ ଲାଗିବ ସେ ସେକେଣ୍ଡ ଟାଇମ କରୁଛି କେତେ ଟାଇମ କରୁଛି ସେ ଜାଣିଥିବ ସେକେଣ୍ଡ ଟାଇମ ଥର୍ଡ ଟାଇମ 30 ଟାଇମ 40 ଟାଇମ ହେଇଥିବ ବୋଧେ ଆଉ ଯୋଉ ଦିଦିନି ଯୋଉ ଶରୀର ଆମେ ଚଳିଲ ବୋଲି ଖାଲି ଦେଖୁନ ମୁଁ କେମିତି ବାୟାଣୀ ହେଇଯିବି ଟିକେ ଝାଳ ବାହାରିଲେ ଟିକେ ଝାଳ ବାହାରିଲେ କେମିତି ଲାଗେନି କି ମୁଣ୍ଡ ଟା